କଣ? ବଡ ବୋଉ କଥା ତ କହିଲ, ହଁ। ଆଉ ମଝିଆ ବୋଉର କାମ କଣ କିଛି କହିଲନି? ମଝିଆ ବୋଉ? ହଁ। ଆରେ ୟାର, ମଝିଆ ପୁଅ ଯେମିତି ମଝିଆ ବୋହୂ ସେମିତି, ବୁଝିପାରିଲ? କିନ୍ତୁ ଘରର ମଝିଆ ବୋହୂ କଣ ଠିକ ସବୁ କିଛି କରିପାରେ, ହେଲା? ତାର ଇଚ୍ଛା ଥିବ ଭଲ ସବୁ କିଛି କରିବା ପାଇଁ, ସିଏ ମାନେ ଯିଏ କରିବାର ମନୋବୃତ୍ତି ନେଇ ଆସେ। କିନ୍ତୁ ମଝିଆ ବୋହୂର ଗୋଟେ ଦୁର୍ବଳତା କଣ କହିଲ? ସେ କିଛି କରିବା ପୂର୍ବରୁ ସଦାବେଳେ ପରମିଶନ କରିନେଇଥାଏ। ବାଇଚାନ୍ସ ମୁଁ ଏଇଟା କରିଦେବି, ମୋ ଶାଶୁ କିଛି କହିବ କି? ବଡ ବୋହୂ ଯିଏ ଘରର ସିଏ କିଛି କହିବେ କି? ମତେ କିଏ କିଛି ଖରାପ ଭାବିବେ କି? ତା ମନ ଭିତରେ ଏଇ ସବୁ ଜିନିଷଟା ତା ମନ ଭିତରେ ପ୍ରଥମେ ଥାଏ, ଯାହାର ବଡ ବୋହୂ ମନ ଭିତରେ ସେଇଟା ନଥାଏ। କିନ୍ତୁ ମଝିଆ ବୋହୂ ମନରେ ସେଇ ଜିନିଷଟା ଥାଏ, କାରଣ ମଝିଆ ବୋହୂ କିଛି କରିବା ପୂର୍ବରୁ ତାକୁ ପରମିଶନ ଦରକାର। ସିଏ ବିନା ପରମିଶନରେ କୌଣସି କାର୍ଯ୍ୟ ଯଦି କଲା, ତାହେଲେ କଣ ହୁଏ? ସମସ୍ତଙ୍କ ଠାରୁ ତାକୁ କଥା ଶୁଣିବାକୁ ପଡେ। ବୁଝିପାରିଲେ କି ନାଇଁ? ସମସ୍ତଙ୍କ ଠାରୁ କଥା ଶୁଣିବାକୁ ପଡେ। ତେଣୁକରି ଘରର ମଝିଆ ବୋହୂ ମାନେ ଇଚ୍ଛା ଥିଲେ ବି ସେ କୌଣସି କାର୍ଯ୍ୟ କରିପାରିବନି କି ନିଜ ଇଚ୍ଛା ଅନୁସାରେ ବି କିଛି କରିପାରିବନି। ତେଣୁକରି ତାକୁ ପରମିଶନ ନେଇକି କରିବ, ହେଲା? ଆଉ ଏମିତିରେ ମଝିଆ ବୋହୂ, କଥାରେ ଅଛି, ବଡ ବୋହୂ ସାନ ବୋହୂ ଆଗ ଡାକରା, ମଝିଆ ବୋହୂକୁ କିଏ ପଚାରେ? କିନ୍ତୁ